ବିପରୀତବୋଧକ ଶବ୍ଦ ଦେଖିବା ଆମେ। ଆମେମାନେ ଜାଣିଛନ୍ତି, ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା କେତେକ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦ ରହିଅଛି। ଏଠାରେ କିଛି ବିପରୀତ ଶବ୍ଦ ଆମେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଅସୀମର ସସୀମ, ଆଗ ପଛ, ଆଦ୍ୟ ପ୍ରାନ୍ତ, ଆକାଶ ପାତାଳ, ଉଦୟ ଅସ୍ତ, ଉନ୍ନତି ଅବନତି, ଉଠାଣି ଗଡ଼ାଣି, ଉପଚୟ ଅପଚୟ, ଅନୁଗ୍ରହ ନିଗ୍ରହ, ଆବାହନ ବିସର୍ଜନ, ଆଦାନ ପ୍ରଦାନ, ଆର୍ଦ୍ର ଶୁଷ୍କ, ଆରୋହ ଅବରୋହ, ଅନୁରକ୍ତ ବିରକ୍ତ, ଅଗ୍ର ମୂଳ, ଅଗ୍ର ପଶ୍ଚାତ, ଅଧିକ ଅନଧି ଊଣା, ଅନୁରାଗ ବିରାଗ, ଅନୁକୂଳ ପ୍ରତିକୂଳ, ଅମୃତ ବିଷ, ହଳାହଳ ଉତ୍କର୍ଷ, ଏ ସରି, ଭୁଲ ହେଇଗଲା ଏଠି, ଅମୃତ ବିଷ ବା ହଳାହଳ, ଉତ୍କର୍ଷ ଅପକର୍ଷ, ତାପରେ ଉଦାରର ଅନୁଦାର ଅନୁଦାର। ତାପରେ ଦେଖିବା ଆମେ ଏଠି ଇଷ୍ଟ ଭୃତ୍ୟ, ଉଦ୍ବେଗ ନିରୁଦ୍ବେଗ, ଉତ୍ଥାନ ପତନ, ଉପକାର ଅପକାର, ଚେମଡ଼ା ମସ୍କା, ଚଳ ଅଚଳ, ଚଞ୍ଚଳ ମଠ ବା ଧୀର, ଜନ୍ମ ମୃତ୍ୟୁ, ଅପେକ୍ଷା ଉପେକ୍ଷା, ଅଭିଜ୍ଞ ଅନଭିଜ୍ଞ, ଅସଲ ନକଲ, ଅଲଣା ଲୁଣିଆ, ଉପାୟ ଅପାୟ ବା ଅପାୟର ଉପାୟ, ଆବିର୍ଭାବ ତିରୋଭାବ ବା ତିରୋଧାନ, ଆନନ୍ଦ ନିରାନନ୍ଦ ବା ବିଷାଦ, ଆରମ୍ଭ ଶେଷ, ଆପଣା ପର, ଆଲୁଅ ଅନ୍ଧାର, ନାସ୍ତିକ ଆସ୍ତିକ, ଆସ୍ତିକ ନାସ୍ତିକ, ନାସ୍ତିକ ଆସ୍ତିକ, ଆଶୀର୍ବାଦ ଅଭିଶାପ, ଜାତ ଅଜାତ, ଜ୍ୟେଷ୍ଠ କନିଷ୍ଠ, ଉଚ୍ଚ ନୀଚ, ଉତ୍ସାହ ନିରୁତ୍ସାହ, ଉର୍ବର ଅନୁର୍ବର। ତାପରେ ଐହିକ ପାରତ୍ରିକ, ଏଇଟା ଟିକେ ଇଏ ଅଛି। ଓଦା ଶୁଖିଲା, କପଟ ନିଷ୍କପଟ ବା ଅକପଟ, କଠିନ କୋମଳ, କୋମଳ କର୍କଶ ବା ରୁକ୍ଷ, ଖାଲ ଢିପ, ଖୋଲା ମୁଦା ବା ବନ୍ଦ। ତାପରେ ଖରାପ ଭଲ, ଖେଦ ହର୍ଷ ବା ଦୁଃଖର ହର୍ଷ, ହର୍ଷ ଅବସାଦ ବି ହବ। ତାପରେ ଗୁରୁ ଲଘୁ, ଗରିମା ଲଘିମା, ଗମ୍ୟ ଅଗମ୍ୟ, ଚେତନ ଅଚେତନ, ନିତ୍ୟ ଅନିତ୍ୟ, କୀର୍ତ୍ତି ଅପକୀର୍ତ୍ତି ବା ଅକୀର୍ତ୍ତି, କୃତଜ୍ଞ କୃତଘ୍ନ, କୃପଣ ବଦାନ୍ୟ, କଞ୍ଚା ପାଚିଲା, କାରଣ ଅକାରଣ, କୁକର୍ମ ସୁକର୍ମ, ନିଦା ଫମ୍ପା, ଜାଗ୍ରତ ସୁପ୍ତ, ଜ୍ୱଳନ୍ତ ନିର୍ବାପିତ, ଜୁଆର ଭଟ୍ଟା, ଜୀର୍ଣ୍ଣ ଅଜୀର୍ଣ୍ଣ ବା ଜୀର୍ଣ୍ଣ ଶୀର୍ଣ୍ଣ ବି ବେଳେବେଳେ ହୁଏ, ସମୁଚ୍ଚାରିତ ବୋଧେ। ତାପରେ ଜନ୍ମ ମରଣ, ଜ୍ଞାନ ଅଜ୍ଞାନ, ଜ୍ଞାତ ଅଜ୍ଞାତ, ଜ୍ଞାନୀ ଅଜ୍ଞାନ ବା ଅଜ୍ଞାତ, ଡେଙ୍ଗା ଗେଡ଼ା, ଦୋଷୀ ନିର୍ଦ୍ଦୋଷ, ଦୁର୍ବଳ ସବଳ, ଦୟାଳୁ ନିର୍ଦ୍ଦୟ, ଦୁର୍ଦାନ୍ତ ନିରୀହ, ଧନୀ ନିର୍ଦ୍ଧନ, ଧର୍ମ ଅଧର୍ମ, ଧୀର ଅଧୀର ବା ଚଞ୍ଚଳ, ନର୍କ ସ୍ୱର୍ଗ, ବଳକା ନିଅଣ୍ଟ, ତୁଷ୍ଟ ରୁଷ୍ଟ, ତୋଷ ରୋଷ, ଥଣ୍ଡା ଗରମ, ଦିନ ରାତି, ଦୁଷ୍ଟ ଶିଷ୍ଟ, ଦୁଷ୍କର୍ମ ସୁକର୍ମ, ବନ୍ଧନ ମୋଚନ।